ଆମେ ଯେତେବେଳେ ଯାହା ବି ଦୁଇଶହ ନହେଲେ ସେମାନେ ଦୁଇଶହ ପାଞ୍ଚଶହ ନେଇ କରୁଥିଲେ ଚାକିରି ଆଜିକାଲି ବର୍ଷ ଧରି ଯାହାବି ଚାକିରି ଗଲେ 500 ଟଙ୍କା ଆବେଦନ କରୁଛନ୍ତି 200 ସମସ୍ତଙ୍କୁ କହୁଛି 200 ଟଙ୍କା ନୋମିନେସନ୍ ଜିଲ୍ଲା ପରିଷଦ ପଞ୍ଚାୟତ ନୋମିନେସନ୍ କାରଣ ସମସ୍ତେ ରାଜନୀତି ଆସିବେ ଯେତେବେଳେ ନ ଆସିବେ ପାଠ ପଢ଼ି ଶିକ୍ଷିତ ନ ଆସିବେ ରାଜନୀତି ଆପଣ ଦେଖୁଥିବେ ଯେଉଁଭଳିଆ କାମ ଚାଲୁଛି ଆପଣ ପିଲା ସେ ଅନୁସାରେ ପିଲାଙ୍କୁ କହିବି ଯେ ଆପଣ ମାନେ ନୋମିନେସନ୍ କରେ 200 ଟଙ୍କା 25 ଟଙ୍କା 50 ଟଙ୍କା କ୍ଷୁଦ୍ର ଆମକୁ ମାନେ ନୋମିନେସନ୍ ଦେବା ସରକାରୀ ଚାକିରି କଲାବେଳେ 5 ବର୍ଷ ସରକାରୀ ଚାକିରି ଆପଣ ନୋମିନେସନ୍ କରିବେ କ'ଣ ରହିବ ଆପଣଙ୍କର ଲୋକ ଆପଣଙ୍କୁ କାହିଁକି ପସନ୍ଦ କରିବେ ବିଭିନ୍ନ ରାଜନୈତିକ ଦଳ ଅଛି ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଭାବରେ ଲୋକ କାହିଁକି ବାଛିବେ? ହଁ ଦଳ ତ ଦେଖନ୍ତୁ 70 ବର୍ଷ ଦଳ ବି ଅଛି ସବୁ ଲୋକ କିଛି ଦଳକୁ କେହି ପସନ୍ଦ କରୁନାହାନ୍ତି ଦଳ ଗାଁ ଗଲେ ଲୋକ କେହି ପସନ୍ଦ କରୁନାହାନ୍ତି ଆଧିପତ୍ୟ ସେମାନେ ରହିଯାଉଛନ୍ତି ଲୋକମାନେ ଅପସନ୍ ନାହିଁ ସେଇ ଦଳ ତିନିଟା ଦଳ କେତେ ଲୋକମାନେ କିଛି ଅପସନ୍ ନାହିଁ ତ ଲୋକଙ୍କୁ ଆମେ ପସନ୍ଦ କରୁଛୁ ଆମ ସ୍ୱାଧୀନତା ଯେଉଁଟା ଦିଆଉଛି ଆମେ ସ୍ୱାଧୀନ ବି ସ୍ୱାଧୀନ ସ୍ୱାଧୀନ ବି ସପୋର୍ଟ ସ୍ୱାଧୀନ ବି ଯଦି ଛାତ୍ର ସମାଜ କ'ଣ ଛାତ୍ର ସମାଜ ଶିକ୍ଷିତ ସମାଜ ଛାତ୍ର ସମାଜ ଯଦି ଶିକ୍ଷିତ ସମାଜ ନିଶ୍ଚିତ ସମର୍ଥନ କରିବେ କରିବେନି ତ ସେ କଥା ନହେଲେ ଆପଣ କହିବେନି ଆମେ କହିବେନି ନା କରିବେ କିନ୍ତୁ କରିବେ ନିଶ୍ଚିତ ସମର୍ଥନ ଆମେ ଠିଆ ହେଲୁ ଆମକୁ କିଛି ଆଉ ଜଣେ ଠିଆ ହେଉଛି ଆମ ସାର୍ ଦିନ ଆମ ଛାତ୍ର ସମାଜ ପିଲା ଠିଆ ହେଲେ ଆମେ ବି ଠିଆ ହେବୁ ସେଇଟା ଆମେ ଅନୁରୋଧ କରୁ ସମସ୍ତେ 200 ଟଙ୍କା ନୋମିନେସନ୍ କରେ କିଛି ଅସୁବିଧା ଭୟ କରି ମନରେ ଅଛି ଆପଣଙ୍କର କ'ଣ କରିପାରିବେ ଯିବା ପାଇଁ ତ କରିବା ପାଇଁ ଆମେ ତ କରିଲୁ ନୋମିନେସନ୍ କରିବା ପାଇଁ ଚିନ୍ତା କଲେ ମାନେ ଅବଭିୟସ୍ଲି କରିବା କିଛି କରିବା ପାଇଁ ଚିନ୍ତା କରୁଛନ୍ତି ଜିନିଷଟା ସେଇଟା କ'ଣ କରିବେ ଚାଷ ଚାଷୀ ହେଲେ ତ ସରକାର ନିଶ୍ଚିତ ଆସିବେ ଆଇଲା ଲୋକ କ'ଣ କରିବେ 70 ବର୍ଷରେ ଚାଷୀ କେତେ ବି ମାନେ ବିଲରୁ ଆସିବେନି ଧାନ ରେଟ୍ କେତେ ଅଫସୋସ ହେଇପାରିବ ଯେତେବେଳେ ଦେଖିବେ ଧାନ ରେଟ୍ କେତେ ଲସ୍ ଗୋଟେ ବର୍ଷ ଲସ୍ ତ ସେଠି ଚାଷୀ ହେଲେ ତ ଠିକ୍ ଅଛି ରହିବେ ପୁରା ସ୍ୱାଧୀନ ଜିତିବେ ସରକାର ବି ସ୍ୱାଧୀନ ଆସିବେ